ଥରର ଗାଭାସ୍କର ଟ୍ରଫି ପୂର୍ବରୁ ରୋହିତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଦ୍ୱିତୀୟ ଥର ପାଇଁ ବାପା ହେଲେ ହିଟ୍ମ୍ୟାନ୍। ଜୟ ଦର୍ଶକ ବନ୍ଧୁ, ରୋହିତ ଶର୍ମା ଦ୍ୱିତୀୟ ଥର ପାଇଁ ବାପା ହୋଇଛନ୍ତି। ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ପତ୍ନୀ ରୀତିକା। ଜୟ ଦର୍ଶକ ବନ୍ଧୁ, ଅପଡ଼େଟ୍ ଷ୍ଟାର୍ଟ କରିବା ପୂର୍ବରୁ ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆକୁ ଅଧିନାୟକ ରୋହିତ ଶର୍ମା ପାଇଁ ଏକ ଖୁସି ଖବର ଆସିଛି। ଦ୍ୱିତୀୟ ଥର ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ଘରେ ଖୁସି ଖେଳି ଯାଇଛି। ରୋହିତ ଶର୍ମା ପୁଣି ଥରେ ବାପା ହୋଇଛନ୍ତି। ତାଙ୍କ ପତ୍ନୀ ରୀତିକା ସହ ଯେ ଶୁକ୍ରବାର ଦିନ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ରୋହିତ ଶର୍ମା ଏବଂ ରୀତିକା ପୂର୍ବରୁ ଗୋଟିଏ ମଧ୍ୟ ଝିଅ ଥିଲା। ବର୍ତ୍ତମାନ ରୋହିତ ଶର୍ମା ଗାଭାସ୍କର ଟ୍ରଫି ପ୍ରଥମ ମ୍ୟାଚ୍ର ଅଂଶ ହୋଇପାରିବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 22 ନଭେମ୍ବରରୁ ଆରମ୍ଭ ହେଉଛି। ପୂର୍ବରୁ ରିପୋର୍ଟରେ କୁହାଯାଇଥିଲା ଯେ ରୋହିତ ଶର୍ମା ଦ୍ୱିତୀୟ ଥର ପାଇଁ ପିତା ହେବାକୁ ଯାଉଛନ୍ତି, ସେଥିପାଇଁ ସେ ଟେଷ୍ଟ ସିରିଜରେ 1 କିମ୍ବା 2 ମ୍ୟାଚ୍ ଖେଳି ନପାରନ୍ତି। ଏଥିସହିତ ବର୍ତ୍ତମାନ ରୋହିତ ଶର୍ମାଙ୍କୁ ଏହି ସିରିଜ ସମସ୍ତ ମ୍ୟାଚ୍ ଖେଳୁଥିବାକୁ ଦେଖିବାକୁ ମିଳିବ। ବର୍ଡର ଗାଭାସ୍କର ଟ୍ରଫି କାର୍ଯ୍ୟସୂଚୀ ପ୍ରଥମ ଟେଷ୍ଟ 22 ରୁ 26 ନଭେମ୍ବର, ଦ୍ୱିତୀୟ ଟେଷ୍ଟ 6 ରୁ 10 ଡିସେମ୍ବର, ତୃତୀୟ ଟେଷ୍ଟ 14 ରୁ 28 ଡିସେମ୍ବର ଏବଂ ଚତୁର୍ଥ ଟେଷ୍ଟ 26 ରୁ 30 ଡିସେମ୍ବର ଏବଂ ପଞ୍ଚମ ଟେଷ୍ଟ 3 ରୁ 7 ଜାନୁଆରୀ ମଧ୍ୟରେ ଖେଳାଯିବ। ତ ଭାରତୀୟ ଦଳ କିଛି ଏହିଭଳି ରହିଛି। ରୋହିତ ଶର୍ମା ଅଧିନାୟକ, ଯଶପ୍ରୀତ ବୁମ୍ରା ଉପ ଅଧିନାୟକ, ଯଶସ୍ୱୀ ଜେସ୍ୱାଲ, ଅଭିମନ୍ୟୁ ଈଶ୍ୱରନ, ସୁମନ ଗିଲ, ବିରାଟ କୋହଲି, କେଏଲ ରାହୁଲ, ରିଷଭ ପନ୍ତ ୱିକେଟ୍ କିପର, ସର୍ଫରାଜ ଖାନ, ଧ୍ରୁବ ଜୁରେଲ ୱିକେଟ୍ କିପର, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସିରାଜ, ଆକାଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦର। ଜିଆଁ ଦର୍ଶକ ବନ୍ଧୁ, ତ ଭାରତୀୟ ଫ୍ୟାନ୍ସ ପାଇଁ ଏକ ଖୁସି ଖବର, ବର୍ତ୍ତମାନ ଇଣ୍ଡିଆରେ ଖୁସିରେ ଲହରି ଖେଳି ଯାଇଛି, କାରଣ ରୋହିତ ଶର୍ମାଙ୍କ ଘରକୁ ଆସିଛନ୍ତି କୁନି ଅତିଥି। ଜିଆଁ ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ରୋହିତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ମିଳିଲା। ଦ୍ୱିତୀୟ ଥର ପାଇଁ ବାପା ହେଲେ ହିଟ୍ମ୍ୟାନ୍। ରୋହିତ ଶର୍ମା ଦ୍ୱିତୀୟ ଥର ପାଇଁ ବାପା ହୋଇଛନ୍ତି। ଏକ ପୁତ୍ର ସନ୍ତାନକୁ ତାଙ୍କ ପତ୍ନୀ ରୀତିକା ଜନ୍ମ ଦେଇଛନ୍ତି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡ଼େଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଆଉ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲବଡ଼ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।